ବାରଙ୍ଗ ଓ ବାଙ୍କି ଟ୍ରକ୍ ମାଲିକ ସଂଘର ମିଳିତ ସହଯୋଗରେ ବାହାରା ନିକଟ ଧୂଳିଆସଣ୍ଡଠାରେ ଏକ ଜରୁରୀକାଳୀନ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଟ୍ରକ୍ ମାଲିକମାନଙ୍କ ପ୍ରତି ସରକାରଙ୍କ ମାରଣ ନୀତିକୁ ବିରୋଧ କରାଯାଇଛି। ଗୋଟପଟେ ବାଲିଘାଟ ନିଲାମଧାରୀ ଉପଯୁକ୍ତ ୱାଇ ଫର୍ମ ଦେଉନଥିବା ବେଳେ ଅନ୍ୟପଟେ ୱାଇ ଫର୍ମ ନଥିବାରୁ ତହସିଲଦାର ଓ ଲୋକାଲ ଥାନା ତରଫରୁ ବାଲିଗାଡ଼ିଗୁଡ଼ିକୁ ରୋକାଯାଇ ଲକ୍ଷାଧିକ ଟଙ୍କାର ଫାଇନ୍ କଟାଯାଉଥିବାର ମାଲିକମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦଶ ଦିନ ମଧ୍ୟରେ ସ୍ଥାନୀୟ ବିଧାୟକ ତହସିଲଦାର ଓ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଏହାର ପ୍ରତିକାର କରାଯିବା ପାଇଁ ଉଦ୍ୟମ କରାଯିବ। ଯଦି ଆଲୋଚନାରେ ସଫଳ ନିର୍ଯାସ ନ ବାହାରେ ତେବେ ଆଗାମୀ ଦିନରେ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିବା ପାଇଁ ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଆମେ ଗାଡ଼ିବାଲା ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ, ଯାହାକି ଇଜେରାଦାର ମାନେ ଘାଟ ନେଇଛନ୍ତି, ଆମକୁ କେ ଫର୍ମ ୱାଇ ଫର୍ମ ଆର୍ ଫର୍ମ ଦେଲେନି। ସେ ବାବଦ ୱାଇ ଫର୍ମ ପାଇଁ ଆଲୋଚନା କରିଥିଲୁ ଥରେ, ସେ ଯେଉଁ କଲେକ୍ଟରଙ୍କ ସହିତ କରିଥିଲୁ ସିଏ ବର୍ତ୍ତମାନ ଟ୍ରାନ୍ସଫର୍ ହୋଇଯାଇଛନ୍ତି, ଅନ୍ୟ ଜଣେ ସେ ଜାଗାରେ ଅଛନ୍ତି। ଆମକୁ ଆଶ୍ୱାସନା ଦେଇଥିଲେ ନାଇଁ ଆମେ କାର୍ଯ୍ୟକାରୀ କରି ତାକୁ ଜଣାଇବୁ, ତାପରେ କହିଥିଲେ ଆମେ ସ୍କ୍ୱାଡ଼ ପଠାଇବୁ ନାହିଁ ଏବଂ ଗାଡ଼ିଗୁଡ଼ାକ ଯଥାସମ୍ଭବ କରିବୁ ନାହିଁ ଫାଇନ୍, ଯାହାଫଳରେ କି ଫାଇନ୍ 50,000-40,000 ଏଭଳି ଭିଡ଼ିବ। ମାନ୍ୟବର କଣ୍ଡକ୍ଟରଙ୍କ ସହିତ ଦୀର୍ଘ ମାସକ ତଳେ ଆଲୋଚନା ହୋଇଥିଲା ଯେ ଆମକୁ ଘାଟରେ ସବସେଟ୍ ୱାଇଫର୍ ମିଳିବ, ସେ ୱାଇଫର୍ ନ ମିଳିବା ଦ୍ୱାରା ଆମ ଘାଟରୁ ବାଲି ନେଇକି ଆସିଲା ପରେ ଟ୍ରକ୍ ସ୍କ୍ୱାଡ଼ ଏବଂ ତହସିଲଦାର ମାନେ 5-6 ତହସିଲଦାର ଧରିକି ବିଭିନ୍ନ ପ୍ରକାର 25-50-60 ଯାହା ତାଙ୍କ ଇଚ୍ଛାକୁ ଫାଇନ୍ କରୁଛି। ପରଦିନ ଆମର ସ୍କ୍ୱାଡ଼ବାଲା ଦୁଇଟା ପିଲାଙ୍କୁ ଉଠେଇ ନେଇଥିଲେ, ଉଠେଇ ନେଲା ପରେ ଆମେ ଯାହା ତାଙ୍କ ସାଙ୍ଗେ କମ୍ପ୍ରମାଇଜ୍ କରି ବାଙ୍କି ଥାନା ଏବଂ ସହଯୋଗ କରିକି ଆମ ପିଲା ଦୁଇଟାଙ୍କୁ ଛାଡ଼ିଲେ, ସେମାନେ କୌଣସି କଜ୍ ନଥାଏ ପିଲା ଦୁଇଟାଙ୍କୁ ଉଠେଇ ନେଇଛି। ସମାଧାନ ହେଲା ଆମର ମାନ୍ୟବର କଲେକ୍ଟର ଯେଉଁ ଆମକୁ ସଜେସନ୍ ଦେଇଥିଲେ ତାକୁ ଆମର ଯେଉଁ ସପ୍ରେଟ୍ ଥିଲେ ଶୁଭାଂଶ ସାର୍ ସେ ଚେଞ୍ଜ ହୋଇଗଲେ, ତେଣୁ ଆଉ କୌଣସି ପ୍ରକାର ଡିସିସନ୍ ନେଇପାରିଲାନି। ତ ମାନ୍ୟବର କଲେକ୍ଟର ଏକ୍ସ ବିଧାୟକ ଏବଂ ବିଧାୟକ ସହିତ ଆଲୋଚନା କରି 8-10 ଦିନ ଭିତରେ କୌଣସି ଡିସିସନ୍ କରିକି ଆମର ବ୍ୟବସ୍ଥା କରିବୁ, ନହେଲେ ଅନିଶ୍ଚିତ ପାଇଁ ଗାଡ଼ି ଷ୍ଟ୍ରାଇକ୍ ରହିବ, ତହସିଲ ଅଫିସ୍ ଘେରକୁ ରହିବ। ଆଗାମୀ ଦିନରେ ଆମର ଏଇ ଯେଉଁ ତହସିଲଦାର ଏବଂ ସ୍ଥାନୀୟ ପୋଲିସ ଯେଉଁ ହଇରାଣ କରୁଛନ୍ତି ଗାଡ଼ି ମାଲିକମାନଙ୍କୁ, ବିଶେଷ କରି ୱାଇ ଫର୍ମର ବାହାନା ବନେଇ ଗୋଟା ଗୋଟା ଗାଡ଼ିକର ଲକ୍ଷାଧିକ ଫାଇନ୍ କରୁଛନ୍ତି, କାହାକୁ 50,000 ତ କାହାକୁ ଲକ୍ଷେ, ସେହି ପରିପ୍ରେକ୍ଷୀରେ ଆମର ଏଠି ଆଲୋଚନା ହୋଇଥିଲା ଏବଂ ଆଲୋଚନାର ଏହା ନିଷ୍ପତ୍ତି ନିଆଗଲା ଯେ ଆଗାମୀ ଦିନରେ ଯଦି ଆକୁ କୋହଳ କରା ନଯାଏ ଆମେ ତହସିଲଦାର ବା ତହସିଲ ଅଫିସ୍ ଘେରଉ କରିବୁ ଏବଂ କଲେକ୍ଟର ଅଫିସ୍ ଦରକାର ପଡ଼ିଲେ ମଧ୍ୟ ଆମେ ଘେରଉ କରିବୁ। COVID-19 ସମୟରେ କନଷ୍ଟ୍ରକ୍ସନ୍ ୱାର୍କ ଆଗେଇବା ପାଇଁ ଆଦେଶ ଦେଇଥିଲେ, ସେହି ଆଦେଶ ଅନୁସାରେ ଆମେ ଗାଡ଼ି ମାଲିକ ସମସ୍ତେ ଚଲେଇଥିଲୁ ଏବଂ ଏମିତିକି ଗାଡ଼ିର ଟିକସ ବି ଆମେ COVID-19 ସମୟରେ ଦେଇଛୁ। ବର୍ତ୍ତମାନ ଯେଉଁ ସରକାର ତହସିଲଦାର ହୁଅନ୍ତୁ କି କଲେକ୍ଟର ଆମର ସ୍ପେଶିଆଲ ସ୍କ୍ୱାଡ଼ ଗଠନ କରିଛନ୍ତି, ବିନା କାରଣରେ ଗାଡ଼ିକି ଫାଇନ୍ କରାଉଛନ୍ତି, 50,000-100,000 ପର୍ଯ୍ୟନ୍ତ ଫାଇନ୍ କରୁଛନ୍ତି। ଆମେ 5,000 ଟଙ୍କା ଗୋଟେ ବାଲିରେ ପାଇବା ବହୁତ କଷ୍ଟ ହୋଇଯାଉଛି, ଏହି ସମୟରେ ଯେଉଁ ମାରଣାତ୍ମକ ନୀତିକି ଆମେ ବିରୋଧ କରୁଛୁ। ସଂଘ ଆଜିର ଦିନରେ ନିଷ୍ପତ୍ତି କଲୁ ଯେ ଆମେ ବିଧାୟକ ଏବଂ ପୂର୍ବତନ ବିଧାୟକ ଏବଂ କଲେକ୍ଟର ADMଙ୍କ ସହିତ ବସି ଏକ ଆଲୋଚନା କରିବୁ ଏବଂ ଏହାର ସ୍ଥାୟୀ ସମାଧାନ କରିବୁ, ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ ଆମେ ଗାଡ଼ି ନିଶ୍ଚିନ୍ତରେ ସମସ୍ତ ଗାଡ଼ି ବନ୍ଦ କରିବୁ। ନିର୍ଭୀକ ନିରନ୍ତର ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ।